ଗାନ୍ଧୀକୁ ପୃଥିବୀ ଆଜି ଚିହ୍ନିଛି ତାର ପ୍ରିନ୍ସିପୁଲ ପାଇଁ, ସତ୍ୟ ଓ ଅହିଂସାର ପ୍ରିନ୍ସିପୁଲ ପାଇଁ। ଆଉ ଗାନ୍ଧୀ ଛବିଟା ଗୋଟିଏ ନଣ୍ଡା ମୁଣ୍ଡିଆ ଚଷମା ପିନ୍ଧା ବୁଢ଼ା, ବେକରେ ଗୋଟିଏ ଚଦର, ଅଣ୍ଟାରେ ଗୋଟିଏ ଅଧା ପିନ୍ଧା ଧୋତି, ହାତରେ ଗୋଟିଏ ବାଡ଼ି। ଏଇ ଛବିଟି ଆପଣ ଦେଖେଇଦେଲେ ଯିଏ ହେଲେ ଗାନ୍ଧୀ ବୋଲି କହିବ, ସତ୍ୟ ଓ ଅହିଂସାର ପ୍ରତୀକ ବୋଲି କହିବ। ଏଇଠି ଆମେ ଗୋଟିଏ ଛବି ରଖୁଛୁ ଯେଉଁଥିରୁ ପୃଥିବୀର ସବୁ ଲୋକ ଜାଣିପାରିବେ ମୋହନ ମହାତ୍ମା ହେବାର। ଏଇ ଗୋଟିଏ ଛବି ପାଇଯିବେ ଆପଣ। ଭାରତକୁ ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମେ ଆସିଲେ, ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ କହିଲେ ଯେ ତମେ ଭାରତକୁ ବୁଲ, ଭାରତକୁ ବୁଲିକି ଦେଖ, ଭାରତର ଗରିବୀ, ଭାରତର ସଭ୍ୟତା, ଭାରତର ସଂସ୍କୃତିକୁ ଚିହ୍ନ। ଗାନ୍ଧୀଜୀ 3 ରୁ 4 ବର୍ଷ କାଳ ବୁଲିଲେ। ଏହି କ୍ରମରେ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି 1921 ମସିହା ମାର୍ଚ୍ଚ 23 ତାରିଖରେ, ସେତେବେଳେ ସିଏ ଟ୍ରାଡ଼ିସନାଲ୍ ପୋଷାକ ଯାହା ଧୋତି, ପଞ୍ଜାବୀ, ଟୋପି ଏଇସବୁ ପୋଷାକରେ ସେ ଆସୁଛନ୍ତି। କିନ୍ତୁ ଓଡ଼ିଶାର ଗରିବୀ ଦେଖିଲା ପରେ, ତାପରେ ଆପଣ ଦେଖିବେ ପୃଥିବୀ ସାରା ଯେଉଁ ଗାନ୍ଧୀକି ଆମେ ଆଜି ପୂଜା କରୁଛନ୍ତି, ସେ ଗାନ୍ଧୀ ଏଇ ଗାନ୍ଧୀ ନୁହନ୍ତି, ସିଏ ଅଧା ଲଙ୍ଗଳା ବେଶରେ ଯେଉଁ ଗାନ୍ଧୀ। ତେଣୁ ଆମେ ଗର୍ବ କରିବା କଥା ଯେ ଓଡ଼ିଶାର ତଥା ଦେଶର ଗରିବୀ କଥା ମହାତ୍ମା ଗାନ୍ଧୀଙ୍କୁ ଆମେମାନେ ଜଣେଇଥିଲେ, ମାନେ ଓଡ଼ିଶାବାସୀ ଜଣେଇଥିଲେ। ରାଜ୍ୟ କାହିଁକି ସାରା ଦେଶରେ ଗାନ୍ଧିଜୀଙ୍କ ସଭାମଞ୍ଚର 3D ପ୍ରତିକୃତି ଏହା ପ୍ରଥମ ହେବ ଯେଉଁଥିରେ ଗାନ୍ଧିଜୀଙ୍କୁ ପଞ୍ଜାବୀ ଓ ଟୋପି ପିନ୍ଧିବାର ଦେଖିବାକୁ ମିଳିବ। କଟକର ଗାନ୍ଧୀ ଭବନ ଓ ସମାଜ କାର୍ଯ୍ୟାଳୟରେ ସେହି ସମୟର 2 ବିରଳ ଫଟୋ ରହିଛି, ଯେଉଁ ଫଟୋରୁ ହିଁ ତିଆରି ଚାଲିଛି ବ୍ରୋଞ୍ଜ ପ୍ରତିକୃତି। କୁହାଯାଏ ପଞ୍ଜାବୀ ଓ ଟୋପି ପିନ୍ଧି ଆସିଥିବା ଗାନ୍ଧିଜୀ ଓଡ଼ିଶାକୁ ଆସିବା ପରେ ହିଁ ଧୋତି ପିନ୍ଧିବା ଆରମ୍ଭ କରିଥିଲେ। ଏହି ବିରଳ ପ୍ରତିକୃତି ତିଆରିରେ ନିମଗ୍ନ ଥିବା ଶିଳ୍ପୀ ଓ କଟକ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ସ୍ୱାଧୀନତା ପୂର୍ବ ସମୟର କଥା, ମହାତ୍ମା ଗାନ୍ଧୀ ଆସି ଓଡ଼ିଶାରେ ପହଞ୍ଚିଲେ ଏବଂ ପ୍ରଥମେ କାଠଯୋଡ଼ି ନଦୀ ବାଲି ଉପରେ ଅଭିଭାଷଣ ରଖିଥିଲେ କଟକବାସୀଙ୍କ ଉଦ୍ଦେଶ୍ୟରେ। ତାର ସ୍ମୃତି ବହନ କରିବା ପାଇଁ ବ୍ରୋଞ୍ଜରେ ଏ ପ୍ରତିମୂର୍ତ୍ତି ତିଆରି ଚାଲିଛି। 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ପ୍ରସ୍ତାବ ଦିଆଯାଇଛି, ଏଭଳି ଏକ ଯୋଜନା ହୋଇଛି। ତେଣୁ ଯେଉଁ ଶିଳ୍ପୀ ଏବଂ କଟକ ବାସିନ୍ଦା ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଶ୍ରୀକାନ୍ତ ରଣା ଶିଳ୍ପୀ ଅଛନ୍ତି, ଆପଣଙ୍କୁ ଟିକେ ଅନୁରୋଧ କରିବି, କହିବେ କ'ଣ ଏଠି ଯୋଜନା ରହିଛି, କିଭଳି କରାଯିବ ବ୍ରୋଞ୍ଜର ଏ ପ୍ରତିମୂର୍ତ୍ତି। ବ୍ରୋଞ୍ଜର ଆଜ୍ଞା, ଏଇଟା ତ ପ୍ରଥମ କଥା, ଏଇ ତ ମାଟିର ଆଗେ ତିଆରି ହେବ, କ୍ଲେର, ତାପରେ ପ୍ଲାଷ୍ଟର ପ୍ୟାରିସ୍ ମଡ଼େଲ ହେବ, ପ୍ଲାଷ୍ଟର ପ୍ୟାରିସ୍ ମଡ଼େଲ ପରେ ମହମର ବି ଗୋଟେ ମଡ଼େଲ ତିଆରି ହେବ। ମହମ ପରେ ତାକୁ ନିଆଁରେ ପୋଡ଼ା ହେବ, ଯେମିତି ମହମଟା ବାହାରିଯିବ, ଧୂଆଁ ହୋଇକିନା ବାହାରିଗଲା ପରେ ସେ ଯେଉଁ ଗ୍ୟାପ୍ ରହିବ ତା ଭିତରେ, ସେଥିରେ ବ୍ରୋଞ୍ଜ କାଷ୍ଟିଂ ମେଲ୍ଟ ହେଇକି ଧଳା ହେବ ତା ଭିତରେ। ବର୍ତ୍ତମାନ ନାଗିଛନ୍ତି 17-18 ଜଣ ନାଗିଛନ୍ତି, କିନ୍ତୁ କାମ ସରିଲା ବେଳକୁ ଆଉ 50 ଜଣ ଲାଗିବେ, ଆଧିଏରେ 70-80 ଶିଳ୍ପୀ ଲାଗିଯିବେ, ଆଧିଏରେ ଟୋଟାଲ ସାରିକିନା କାମ ଲଗେଇବା ଯାଏ। ଆମ ସହିତ ଲକ୍ଷ୍ମୀଧର ରଣା ଅଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର, ଏବଂ ଏଇ ଯେଉଁ କାମ ଆସିଲା ଯେତେବେଳେ ପୁଅ ଏ କାମ ଆଣି କରୁଛନ୍ତି, କିଭଳି କାମଟା କରିବା ପାଇଁ ଯୋଜନା କରୁଛନ୍ତି ଏବଂ କ'ଣ କ'ଣ ରହିବ ଏ କାରୁକାର୍ଯ୍ୟ ଭିତରେ? ଇଏ କାମ ଆମକୁ ସଂସ୍କୃତି ବିଭାଗ ଆଜ୍ଞା ଅର୍ଡ଼ର କରିଛି କରିବାକୁ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏସବୁ କାମ ହେଉଛି। ଆମେ ଆକୁ ତିଆରି କରିବୁ ବୋଲି ଅଣ୍ଟା ଭିଡ଼ିଛୁ, କାହିଁକିନା ଏତେ କମ୍ ସମୟ ଆମକୁ ଦିଆଯାଇଛି, 2 ମାସ ମାତ୍ର ସମୟ ଦିଆଯାଇଛି, 60 ଦିନ ଅନୁ ଚାଲିଯିବ, ତା ଭିତରେ ଆମେ ନାଗିଛୁ କାମ କରିବାକୁ। ଆମର ବର୍ତ୍ତମାନ ଯେତିକି ଷ୍ଟାଫ୍ ଅଛନ୍ତି 18 ଜଣ କାମ କରୁଛନ୍ତି ଆଧିଏରେ, ଇଏ ବଢ଼ି ବଢ଼ିକିନି ପ୍ରାୟ 50-100 ଯାଏଁକେ ବି ହେଇଯାଇପାରେ। ଗାନ୍ଧୀ ଏଠିକି ଆସିଥିଲେ ଯେତେବେଳେ ପ୍ରଥମ ଭାଷଣ ଦେଇଥିଲେ, କଟକରେ ହିଁ ଓହ୍ଲାଇଥିଲେ ଟ୍ରେନ୍ରୁ, ଆଉ କାଠଯୋଡ଼ି ବାଲିରେ ହିଁ ଏଇଟା ଆରମ୍ଭ କରିଥିଲେ ଭାଷଣ, ତାଙ୍କ ପ୍ରଥମ ଭାଷଣଟା ଏଇଟା ଥିଲା। ତାଙ୍କୁ ଆଜି 100 ବର୍ଷ ପୂର୍ତ୍ତି ହେଉଛି ଠିକ୍ ମାର୍ଚ୍ଚ 23 ତାରିଖକୁ, ତେଣୁ ଏଇ 23 ତାରିଖ ଦିନ ହିଁ ଏଇଠି ସ୍ଥାପନ କରାଯିବ ଗାନ୍ଧୀଙ୍କର ଯେଉଁ ଭାଷଣଟା। ପ୍ରଥମଥର ଯେହେତୁ ଓଡ଼ିଶାକୁ ଆସିଥିଲେ ସେଥିପାଇଁ ଏଇଟା ଭାଷଣଟାକୁ ସେଠି ଦିଆଯିବ। ଏଇଟା ପ୍ରଥମ ଗୋଟେ ସବୁଠୁ ମଜାଦାର କଥା ହେଲା, ଏଠି ଗାନ୍ଧୀ ଏଇଠୁ ହିଁ ଛାଡ଼ିଥିଲେ ଧୋତି ଯେଉଁ, ଆଉ ତାଙ୍କ ଦେହର କପଡ଼ାକୁ ହିଁ ଖୋଲି ଦେଇଥିଲେ। କାହିଁକି ଖୋଲିଥିଲେ ନା, ଏଠି ଏତେ ଗରିବ ଲୋକଙ୍କୁ ଦେଖିଥିଲେ, ତାଙ୍କୁ ବାଡ଼ି ଧରିଥିଲେ ଏବଂ ଖୋଲା ଦେହରେ ହିଁ ଏଇଠୁ ହିଁ ସେ ଆରମ୍ଭ କରିଥିଲେ ଯାତ୍ରା। 23 ତାରିଖ ତ ଏଭଳି ଲୋକାର୍ପିତ ହେବ, କଟକ ବାସିନ୍ଦା ହିସାବରେ ଆପଣ କେତେ ଖୁସି ହେବେ ଯେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ହାତକୁ ନିଆଯାଇଛି ସଂସ୍କୃତି ବିଭାଗ ପକ୍ଷରୁ, ଏବଂ ଯେଉଁଥିରେ କି ଗାନ୍ଧୀଜୀ ଏଇଠାରୁ ହିଁ ପଞ୍ଜାବୀ ଛାଡ଼ିଥିଲେ ଏବଂ ଖାଲି ଦେହରେ ସାରା ଦେଶ ବି ବୁଲିଥିଲେ,
से बार्ता मध्य ओडिशा जे शांतिप्रिय राज्य एवं एटू अहिंसार तांकर जो बार्ता आरंभ होइतिला अखंड भारत रे बुली बुली देश स्वाधीन पे हो जेकोसी कार्यक्रम गांधीजींकर बार्ता समस्त में ग्रहणीय एवं ओडिशा भली राज्य जोटा कि संस्कृति एवं आमर सब से प्राधान्य दिखाई है कटक हूँ सांस्कृतिक सहर ओडिशार एवं सेठी आज बहुत दिन पर समस्त चिंतार एवं जिते शिल्पी जिते अच्छे समस्त आज एत खुशी कटक बासी आज एत खुशी जे जहा हूँ ओडिशा भली राज्य आज एपड़ी एत विराट बड़ कार्यक्रम हो प्रचार प्रसार आप देखिए गणमाध्यम चारिड़े आज प्रचार प्रसार करपर एक महान कार्य जोटा करपर धन्यवाद सीमा ना बाकी एटा अखंड भारत गोटे मानने पूर्वजर स्मृति पूर्वज स्मृति जोटा कि बहुत आदृत हम आउ तार कल्पना बाहर धन्यवाद आपण शुणुले शिल्पी की जहाँकि लक्ष्मीधर राणा और श्रीकांत राणा ये जो कार्यक्रम हाथ को नहीं ओडिशा रे एभली एक कारुकार्य प्रथम थर पर होकि सबु स्तर में आपको प्रशंसा करा 32-35 लाख टंका व्यय एभली एक कारुकार्य हम जहाँकि काठजोड़ी नदीकूल स्थापन हम